ମୁଁ ମାହାଙ୍ଗାରେ ମାଙ୍ଗା ଇତିହାସ କଥା କହୁଛି ମୁଁ ଏଇ କିଛି ବର୍ଷ ତଳର କଥା କହୁଛି ଦୁଇ ହଜାର ଚଉଦରେ ବାଜପୁରାରେ ଦୀପ୍ତି ଦୀପ୍ତିକାନ୍ତ ସାହୁଙ୍କର ମର୍ଡ଼ର ହୋଇଥିଲା ସେଥିରେ ରାଜନୈତିକ ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତି ଥିଲା କିନ୍ତୁ ଯାହାଙ୍କ ନାଁ ଆସୁଥିଲା ସେ ନାଁକୁ ଅଣଦେଖା କରି ଅନ୍ୟମାନଙ୍କୁ ଗିରଫ କରାଗଲା ଏବଂ ଦ୍ୱିତୀୟରେ ବିକାଶ ଜେନାର ହତ୍ୟା କରାଗଲା ସେ ଆମର ପଞ୍ଚାୟତ ପ୍ରମୁଖ ସରପଞ୍ଚ ସ୍ୱାମୀଙ୍କର ନାଁ ସେ ଯେଉଁ ହତ୍ୟାକାଣ୍ଡରେ ଥିଲା ଆଜି ବି ସେଇ ଯେଉଁ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ହତ୍ୟାକାଣ୍ଡରେ ସେହି ସରପଞ୍ଚ ସ୍ୱାମୀଙ୍କ ନାଁ ଆସୁଛି ପୋଲିସର ଭୂମିକା ପ୍ରଥମରୁ ସନ୍ଦେହଜନକ ଥିଲା ଏବଂ ବିକାଶ ଜେନା ହତ୍ୟାକାଣ୍ଡ ପରେ ତାଙ୍କ ଧର୍ମପତ୍ନୀ ଯେଉଁ ଚିଠି କରିଥିଲେ ସେ ଚିଠି ଅନୁସାରେ ଗୃହ ବିଭାଗ ଯେଉଁ ଚିଠି କରିଥିଲା ମୁଁ ତ କହିବି ପୋଲିସ ଜାଣିଶୁଣି ଜାଣିଶୁଣି ମୁଁ ମୂଳରୁ ଅଭିଯୋଗ କରୁଛି ଆଜି ବି କରୁଛି ପୋଲିସର ପରୋକ୍ଷ ପ୍ରୋତ୍ସାହନରେ ए हत्याकांड होईगला नोले ए हत्याकांड हत्याकाड आदौ होई ने जी पोलिस सक्रिय थांबता पोलिस ठिकणा ढंगे कार्यनुषान करू रहिा कथा आईन मंत्री मंत्री परीषदर आज पर्यंत रहिवा एवढे निरपेक्ष तदंत आशा कर मू काही भुनी ठीकणा ढंगे पोलिस तारुषान ग्रहण करपर ते तेर जणां भीतूर जे अभिक्त तेर जण थांबला પોલીસ ભૂમિકાંતુ પંચાન સેઠી કહ છે જે મતલબ લંગળા કરી રમા બરાળ બેંગુઆ મતલબ માર બોલી હત્યા કલી માર એફઆઈઆર કહ્યું છે પંચાન નરે એ ପୋଲିସର ପ୍ଲାଣ୍ଟେଡ଼୍ ଷ୍ଟୋରି ଧରା ପଡ଼ିଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମତଃ ପ୍ରତାପ ଜେନାଙ୍କର ମନ୍ତବ୍ୟ ଆପଣ ଦେଖନ୍ତୁ ହଁ ବ୍ୟକ୍ତିଗତ କାରଣରୁ ଗଣ୍ଡଗୋଳ ହୋଇଥାଇପାରେ ହତ୍ୟାକାଣ୍ଡ ଘଟିଥାଇପାରେ ଭିକାରୀ ସ୍ୱାଇଁଙ୍କର ମନ୍ତବ୍ୟରୁ ଦେଖନ୍ତୁ ଉଣେଇଶହ ସତାନବେ ମସିହାରୁ ରାଜନୈତିକ ବିବାଦ ଥିଲା ତେଣୁ ଏହା ରାଜନୈତିକ କାରଣରୁ ମୋତେ ଫସାଇ ଦିଆଯାଇଥାଇପାରେ ବୋଲି ଏସବୁ ଜିନିଷକୁ ଆପଣ ଅନୁଶୀଳନ କରନ୍ତୁ କେଉଁଠି ନା କେଉଁଠି ଆପଣ ଜାଣିପାରିବେ ଯେ ପୋଲିସ ୟା ପଛରେ ଗୋଟେ ପ୍ଲାଣ୍ଟେଡ଼୍ ଷ୍ଟୋରି କରି मुख्य आसामी मशेष कर या पक्ष आउरी किती चरित्र रही जो मफआयआर अशी प्रफुल्ल विश्वाळ सरपंचर स्वामी पड़ी धरापडि विकास जेना हत्याकाडरे सी ले आज ए हत्याकाडे नासुची मो मी पुलिस निरपेक्ष तदंत करपर आईन मंत्री जेपर्यंत त्या कणसी